हेलो हाय नमस्कार ସମସ୍ତଙ୍କୁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଥଣ୍ଡାରେ ଆପଣଙ୍କୁ ବି ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଇଥିବ ମୋତେ ବି ହେଇଛି ବହୁତ ଜୋରରେ ଥଣ୍ଡା ଜ୍ୱର ଆଉ ଏଇଠି ଦେଖନ୍ତୁ ମୋ ବାପା କ'ଣ କରୁଛନ୍ତି ସମସ୍ତଙ୍କର ସମସ୍ତେ ଆସନ ଦେବା ଉଚିତ ଯେମିତି ମୋ ବାପା ଶୋୟାସନ କରୁଛନ୍ତି ଅତି ବାପାଙ୍କୁ ଛାଡ଼ନ୍ତୁ ଆମ ଘରେ ସମସ୍ତେ ଆସନ କରନ୍ତି ମୋ ମାମା ମୁଁ ଭାଇକୁ ଛାଡ଼ିଲେ ସମସ୍ତେ ୟୋଗା କରନ୍ତି ଆଉ ଏଇଟା ହେଉଛି ମୋ ମର୍ଣ୍ଣିଂ ଦେଶୀ ପାରାସିଟାମଲ୍ ଏବେକା ଲାଇଫଷ୍ଟାଇଲ୍ ସମସ୍ତଙ୍କୁ କିଛି ନା କିଛି ଦେହ ଖରାପରେ ପୀଡ଼ିତ କରୁଛି ତ ସମସ୍ତଙ୍କୁ ୟୋଗା କରିବା ଉଚିତ ସମସ୍ତେ ସକାଳୁ ଉଠି ମର୍ଣ୍ଣିଂ ୱାକ୍ ଯିବା ଉଚିତ ଜମା ବି ଶୋଇବା କଥା ନୁହଁ ମୋ ଭଳିଆ ଏଇଠି ଦେଖନ୍ତୁ ମୁଁ ମୋ ସକାଳ ବ୍ରେକଫାଷ୍ଟ ନେଇ ଆଣିଛି ଆଜି ପରଟା ଆଉ କିଛି ସବଜି ଆଉ ମୋ ଚାଟା କମନ୍ ଜିନିଷ ସବୁଦିନ ଚା ପିଏ ମୁଁ ଆଉ ଏଇଠି ଗୋଟେ ଅଥେଣ୍ଟିକ୍ ଷ୍ଟୋରି ମୁଁ ପଢ଼ୁଥିଲି ଯୁଗ ଯନ୍ତ୍ରଣା ଯେଉଁଟାକି ଟାଇମ୍ ସ୍ପେସ୍ ବିଷୟରେ ବୁଝାଏ ହଉ ମୁଁ ଟିକେ ବସି ନିଜେ ପାଠ ପଢ଼ାପଢ଼ି କରୁଥିଲି ଦେନ୍ ସନ୍ଧ୍ୟା ହେଇଗଲା ଆଉ ସନ୍ଧ୍ୟା ହେଲେ ତ ଜାଣିଛନ୍ତି ମୁଁ ଆଉ ଥରେ ଚା ପିଇବି ହଉ ଠିକ୍ ଅଛି ଆଜି ପାଇଁ ଏତିକି ସି ୟୁ ସୁନ୍ ଟାଟା ଗୁଡ୍ ବାଏ ସି ୟୁ ନେକ୍ସଟ ଟାଇମ୍